ରାଜଗାଙ୍ଗପୁର ଓ କୁତ୍ରା ଅଞ୍ଚଳରୁ ମୋଟର ସାଇକଲ ଚୋରି ହେଉଥିବା ଅନେକ ଅଭିଯୋଗ ଆସୁଥିଲା। ଆଜି ରାଜଗାଙ୍ଗପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଧରାପଡ଼ିଛି 12ଟି ମୋଟର ସାଇକଲ। ଖବରରୁ ପ୍ରକାଶ, ରାଜଗାଙ୍ଗପୁର ପୋଲିସ ଏମ୍ଭି ଚେକିଂ କଲାବେଳେ ଏକ ଗାଡ଼ି ଓ ଗାଡ଼ିବାଲାକୁ ଧରି ପଚରା ଉଚରା କରି ଶେଷରେ ଜାଣିବାକୁ ପାଇଲେ ଯେ ଜଣଙ୍କ ଘରେ ଚୋରି ବାଇକ୍ ସବୁ ରଖାଯାଇଛି। ଓ ଏସ୍ଡିପିଓ ଡକ୍ଟର ଶଶାଙ୍କ ବେହୁରା, ଆଇଆଇସି ବିଭତ୍ସ ପ୍ରଧାନଙ୍କ ନେତୃତ୍ୱରେ ଉକ୍ତ ଜାଗାରେ ଚଢ଼ାଉ କରି ମୋଟ 12ଟି ମୋଟର ସାଇକଲ ଧରିଛନ୍ତି। ଉକ୍ତ ଚଢ଼ାଉ ବେଳେ ଏସ୍ଆଇ ମୁକୁନ୍ଦ ମୁରାରୀ ପାତ୍ର, ଏସ୍ଆଇ ଦେବକୀ ନାୟକ, ଏସ୍ଆଇ ଖଗପତୀ ବିଶ୍ୱାଳ, ଏସ୍ଆଇ ଶ୍ରୀ ବେହେରା ବାବୁ ଓ ଅରୁଣ ପଟେଲ ସାମିଲ ଥିଲେ। ଚୋରି ଗାଡ଼ି ପାଇଁ ଗାଡ଼ି ମାଲିକ ରାଜଗାଙ୍ଗପୁର ପୋଲିସକୁ ଧନ୍ୟବାଦ ଦେଉଛନ୍ତି ଓ ଅତି ଉଚ୍ଚକୋଟର ପ୍ରଶଂସା କରିଛନ୍ତି। ନୂତନ ଆଇଏସ୍ସି ଯୋଗ ଦେଲା ପରେ ଅନେକ ଚୋରି, ଡକାୟତି ଇତ୍ୟାଦି ଅଳ୍ପ ସମୟ ମଧ୍ୟରେ ପୋଲିସ କାର୍ଯ୍ୟ କରୁଛି ବୋଲି ଚର୍ଚ୍ଚା ଜୋର ଧରି ରାଜଗାଙ୍ଗପୁର ପୋଲିସ ଓ କୁତ୍ରା କେସ୍ ନମ୍ବର 79 ରୁଜୁ ହୋଇଥିବା ଚୋରି ଗାଡ଼ି ଠାବ କରି ଅପରାଧୀକୁ କୋର୍ଟ ଚାଳନ କରିବା ପାଇଁ ପ୍ରସ୍ତୁତି ହେଉଛି। ଇଭେନ୍ ସୁନ୍ଦରଗଡ଼ ଟାଉନ୍ ଏରିଆରେ ବହୁତ ସାରା ଗାଡ଼ି ଯେଉଁ ଚୋରି ହେଉଥିଲା ସେ ଗାଡ଼ି ଚୋର ଗୋଟେ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ତାକୁ ଆପ୍ରିହେଣ୍ଡ କରିବା ପରେ ଆମେ ବହୁତ ସାରା ତାକୁ ନେଇ ବହୁତ ସାରା ଜାଗାରେ ରେଡ୍ କରି ପାଖାପାଖି 12ଟା ମୋଟରସାଇକେଲ ଚୋରି ମୋଟରସାଇକେଲ ଆମେ ରିକଭର କରିଛୁ। ରାଜଗାଙ୍ଗପୁର ଏମ୍ଡି ଇଫାନଙ୍କ ରିପୋର୍ଟ, କାମ୍ୟାବ ଟିଭି।